ଏଠାକାର WWE ରିଙ୍ଗରେ ରାମଭକ୍ତ ରେସଲର। ମଥାରେ ତିଳକ, ଗଳାରେ ରୁଦ୍ରାକ୍ଷ ମାଳ, ଦେହରେ ପ୍ରଭୁ ରାମଙ୍କ ଟ୍ୟାଟୁ, ଆଉ କାନ୍ଧରେ ଲମ୍ବିଛି ରାମ ନାମୀ ଗାମୁଛା। WWE ଓ ର କୁସ୍ତି ରିଙ୍ଗରେ ଧମାଲ କରୁଛନ୍ତି ଭାରତର ବୀର ମହାନ। ରିଙ୍ଗକୁ ଉଠାଉଛନ୍ତି ଆଉ ପକାଉଛନ୍ତି ଏହି ଭାରତୀୟ ରେସଲର। ଟିଭି ପରଦା ଓ ସୋସିଆଲ ମିଡିଆରେ ଛାଇ ଯାଇଛି ତାଙ୍କ କ୍ରେଜ। ଗ୍ରେଟ୍ ଖଲିଙ୍କ ପରେ ବୀର ମହାନ WWE ସବୁଠୁ ଚର୍ଚ୍ଚିତ ଭାରତୀୟ ଚେହେରା। ରେସଲିଂ ରିଙ୍ଗରେ ରାମଭକ୍ତ ସନ୍ନ୍ୟାସୀ ଲୁକ୍ ତାଙ୍କୁ ଦେଇଛି ଏକ ନିଆରା ପରିଚୟ। WWE ଦୁନିଆରେ ପ୍ରବେଶ କରିବା ଆଗରୁ ସେ ଥିଲେ ଜଣେ ପ୍ରଫେସନାଲ ବେସବଲ୍ ପ୍ଲେୟାର। ତାଙ୍କ ବେସବଲ୍ କ୍ୟାରିୟରକୁ ନେଇ 2014 ଡିଜ୍ନି ତିଆରି କରିଛି ହଲିଉଡ୍ ଫିଲ୍ମ ମିଲିୟନ୍ ଡଲାର ଆର୍ମ। ତାଙ୍କ ସତ ଜୀବନ କାହାଣୀ ବି ପୁରା ଫିଲ୍ମି। ତାଙ୍କ ଅସଲ ନାଁ ହେଲା ରିଙ୍କୁ ସିଂ। ଜନ୍ମ ଉତ୍ତରପ୍ରଦେଶର ଏକ ଛୋଟ ଗାଁର ଗରିବ ପରିବାରରେ। ବାପା ଟ୍ରକ୍ ଡ୍ରାଇଭର, 9 ଜଣ ଭାଇ ଓ ଭଉଣୀଙ୍କ ବିରାଟ ପରିବାର। ହଠାତ୍ ତାଙ୍କ ଗାଁରେ ପହଞ୍ଚିଲା ଫ୍ୟୁଚର ବେସବଲ୍ ପ୍ଲେୟାର ଖୋଜୁଥିବା ଏକ ଇଣ୍ଟରନ୍ୟାସନାଲ ଟିଭି ରିଆଲିଟି ଶୋର ଟିମ୍। ସିଲେକ୍ଟ ହେଲେ ରିଙ୍କୁ ସିଂ। ବାପା ଚାହୁଁଥିଲେ ପୁଅ ସେନାରେ ଭର୍ତ୍ତି ହେଉ, ହେଲେ ପରିବାରର କଥା ନ ମାନି ରିଙ୍କୁ ଆମେରିକା ଉଡ଼ିଗଲେ ବେସବଲ୍ ଖେଳିବାକୁ, ଆଉ ବନିଗଲେ ଆମେରିକାର ପ୍ରଥମ ଭାରତୀୟ ପ୍ରଫେସନାଲ ବେସବଲ୍ ପ୍ଲେୟାର। ପ୍ରଫେସନାଲ ବେସବଲ୍ରେ ଧାକ୍ ଜମେଇ ସାରିଲା ପରେ 2018 ରିଙ୍କୁ ଅବସର ନେଲେ ବେସବଲ୍ ଫିଲ୍ଡରୁ। WWE ରେସଲିଂ ରିଙ୍କୁ ଡିଆଁ ମାରିଲେ। 6 ଫୁଟ 4 ଲମ୍ବ ବିରାଟ ଚେହେରାକୁ ଭାରତୀୟ ସଂସ୍କୃତିର ରଙ୍ଗରେ ରଙ୍ଗାଇ ସେ ପ୍ରବେଶ କଲେ ରେସଲିଂ ଦୁନିଆକୁ। ବୀର ହେଲା ତାଙ୍କ ନୂଆ ନାଁ। 2021 ସେ କୁସ୍ତି ଦୁନିଆରେ ନିଜକୁ ବୀର ମହାନ ଭାବେ ପରିଚିତ କରାଇଲେ। ଅଣ୍ଡରଟେକର ହେଉଛନ୍ତି ତାଙ୍କ ପ୍ରିୟ ରେସଲର। ରେସଲିଂ ରିଙ୍ଗରେ ସେ ଖାଣ୍ଟି ଭାରତୀୟ। ମୁଣ୍ଡରେ ବହଳ ଶୈବ ତିଳକ, ମୁହଁରେ ସନ୍ନ୍ୟାସୀଙ୍କ ଭଳି ଗହଳ ଦାଢ଼ି, କାନ୍ଧରେ ରାମ ନାମୀ ଗାମୁଛା, ଦେହରେ ପ୍ରଭୁ ରାମଙ୍କ ଚିତାକୁଟା। ରିଙ୍ଗ ଲଢ଼େଇ ଆଗରୁ ସମସ୍ତଙ୍କୁ ନମସ୍କାର। ତାଙ୍କର ଏହି ଖାଣ୍ଟି ଭାରତୀୟ ଏଣ୍ଟ୍ରିରେ ଦର୍ଶକ ଖାଇଲା। ତାଙ୍କର ବଳ ଆଉ କୁସ୍ତି କୌଶଳ ଆଗରେ ପ୍ରତିଦ୍ୱନ୍ଦ୍ୱୀ ବି ଜିତ୍। ଏବେ ସେ ରାଜ କରୁଛନ୍ତି ବିଶ୍ୱର WWE ଓ ର ରେସଲିଂ ଫ୍ୟାନ୍ଙ୍କ ହୃଦୟରେ। ରେସଲିଂ ମାଧ୍ୟମରେ ନିଜ ଫ୍ୟାନ୍ମାନଙ୍କୁ ଦେଉଛନ୍ତି ଭାରତୀୟ ସଂସ୍କୃତିର ଝଲକ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।